ଭାରତର ରାଜ୍ୟଗୁଡ଼ିକର ଜିଲ୍ଲା ସଂଖ୍ୟା। ଓଡ଼ିଶାରେ 30ଟି, ଆସାମରେ 31ଟି, ଝାଡ଼ଖଣ୍ଡରେ 24ଟି, ବିହାରରେ 38ଟି, ମଧ୍ୟପ୍ରଦେଶରେ 55ଟି, ହରିୟାଣାରେ 22ଟି, ଛତିଶଗଡ଼ରେ 33ଟି, କେରଳରେ 14ଟି, ଗୁଜରାଟରେ 33ଟି, ଆନ୍ଧ୍ରପ୍ରଦେଶରେ 26ଟି, କର୍ଣ୍ଣାଟକରେ 31ଟି, ଗୋଆରେ 2ଟି, ପଶ୍ଚିମବଙ୍ଗରେ 23ଟି, ତ୍ରିପୁରାରେ 8ଟି, ମହାରାଷ୍ଟ୍ରରେ 36ଟି, ସିକିମରେ 6ଟି, ଉତ୍ତରାଖଣ୍ଡରେ 13ଟି, ମଣିପୁରରେ 16ଟି, ମିଜୋରାମରେ 11ଟି, ନାଗାଲାଣ୍ଡରେ 16ଟି, ମେଘାଳୟରେ 12ଟି, ପଞ୍ଜାବରେ 23ଟି, ରାଜସ୍ଥାନରେ 50ଟି, ତେଲେଙ୍ଗାନାରେ 33ଟି, ଅରୁଣାଚଳ ପ୍ରଦେଶରେ 26ଟି, ତାମିଲନାଡୁରେ 38ଟି, ଉତ୍ତରପ୍ରଦେଶରେ 75ଟି, ହିମାଚଳ ପ୍ରଦେଶରେ 12ଟି। ଭାରତର ରାଜ୍ୟଗୁଡ଼ିକର ଭାଷା। ଓଡ଼ିଶା ଓଡ଼ିଆ, ଆସାମ ଅସାମୀ, ଝାଡ଼ଖଣ୍ଡ ହିନ୍ଦୀ, ବିହାର ହିନ୍ଦୀ, ମଧ୍ୟପ୍ରଦେଶ ହିନ୍ଦୀ, ହରିୟାଣା ହିନ୍ଦୀ, ଛତିଶଗଡ଼ ହିନ୍ଦୀ, କେରଳ ମାଲୟାଲମ, ଗୁଜରାଟ ଗୁଜରାଟୀ, ଆନ୍ଧ୍ରପ୍ରଦେଶ ତେଲୁଗୁ, କର୍ଣ୍ଣାଟକ କନ୍ନଡ଼, ଗୋଆ କୋଙ୍କଣୀ, ପଶ୍ଚିମବଙ୍ଗ ବଙ୍ଗଳା, ତ୍ରିପୁରାର ବଙ୍ଗଳା, ମହାରାଷ୍ଟ୍ରର ମରାଠୀ, ସିକିମର ନେପାଳୀ, ଉତ୍ତରାଖଣ୍ଡର ହିନ୍ଦୀ, ମଣିପୁରର ମଣିପୁରୀ, ମିଜୋରାମର ମିଜୋ, ନାଗାଲାଣ୍ଡର ଆଓ, ମେଘାଳୟର ଖସୀ, ପଞ୍ଜାବର ପଞ୍ଜାବୀ, ରାଜସ୍ଥାନର ହିନ୍ଦୀ, ତେଲେଙ୍ଗାନାର ତେଲୁଗୁ, ଅରୁଣାଚଳ ପ୍ରଦେଶର ଇଂରାଜୀ, ତାମିଲନାଡୁର ତାମିଲ, ଉତ୍ତରପ୍ରଦେଶର ହିନ୍ଦୀ, ହିମାଚଳ ପ୍ରଦେଶର ହିନ୍ଦୀ।